ଜାନୁଆରୀ 1, ନୂଆବର୍ଷର ପ୍ରଥମ ଦିନ। କେତେ ମଜାମସ୍ତି, ଭୋଜି, କେତେ ସଂକଳ୍ପ ଆଉ କେତେ ମୋଟିଭେସନ୍, ନାଇଁ? ଆଜି ହେଲା ଜାନୁଆରୀ 25। କୁଆଡ଼େ ଗଲା ତମ ସଂକଳ୍ପ? କୁଆଡ଼େ ଗଲା ତମ ମୋଟିଭେସନ୍? ନୂଆବର୍ଷ ଦିନ କେତେ କ'ଣ ଭାବିଥିଲ। ଏ ବର୍ଷ ହେଲ୍ଦି ଖାଦ୍ୟ ଖାଇବି, ଏକ୍ସରସାଇଜ୍ କରିବି, ଜିମ୍ ଯିବି, ମନ ଲଗେଇକି ପାଠ ପଢ଼ିବି, ମୋ ସ୍ୱପ୍ନର ଏକ୍ଜାମ୍ କ୍ରାକ୍ କରିବି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏମିତି ବର୍ଷ ପରେ ବର୍ଷ, ମାସ ପରେ ମାସ ଆଉ ଦିନ ପରେ ଦିନ ଗଡ଼ି ଚାଲିବ। ଏମିତି ସବୁ ବର୍ଷ ତୁମେ ନୂଆ ବର୍ଷ ହେଉଥିବ, ତୁମେ ସଂକଳ୍ପ ନେଉଥିବ, କିନ୍ତୁ ରେଜଲ୍ଟ ଜିରୋ। ଏଇ କଥାଟା କେତେ ଲୋକଙ୍କୁ ଖରାପ ଲାଗିଲେ ବି ସତ। ଏ ଦୁନିଆରେ 95% ଲୋକ ନୂଆ ସଂକଳ୍ପ ନିଅନ୍ତି ଏବଂ ତାଙ୍କ ମଧ୍ୟରୁ କେବଳ 5% ଲୋକ ହିଁ ତାକୁ କାର୍ଯ୍ୟକାରୀ କରିକି ରେଜଲ୍ଟ ପାଇଥାନ୍ତି। ତମେ ନିଜକୁ ପ୍ରଶ୍ନ କର କି ତମେ 90% ଭିତରେ ଅଛ କି ସେ 5% ସଫଳ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛ? ଏ ପ୍ରୋବ୍ଲେମ୍ କେବଳ ତମର ନୁହଁ, ଦୁନିଆରେ 90% ଲୋକଙ୍କର ଏହା ଏକ ବଡ଼ ପ୍ରୋବ୍ଲେମ୍ ଅଟେ। ନୂଆ ବର୍ଷର ସଂକଳ୍ପ ତୁମେ ପ୍ରଥମ ଦିନ ପୁରା ପରଫେକ୍ଟ ଭାବରେ କରିଦିଅ, ସେକେଣ୍ଡ ଦିନ ବି ପୁରା ପରଫେକ୍ଟ, ଥାର୍ଡ଼ ଦିନ ଟିକିଏ ଢିଲା, ଫୋର୍ଥ ଦିନ ଆଉ ଟିକେ ଥିଲା, ପଞ୍ଚମ ଦିନ ବେଳକୁ ସବୁ ମୋଟିଭେସନ୍ ଆଉ ସଂକଳ୍ପ ଗାୟବ। ତାପରେ ସେମିତି ପଶୁପକ୍ଷୀମାନଙ୍କ ପରି ଖାଇ ପିଇକି ଜୀବନ କାଟୁଛ, ନାଇଁ? ତମେ ଟିକେ ଚିନ୍ତା କର, ଯେଉଁ ମଣିଷ 2 ଦିନ ତା ସଂକଳ୍ପକୁ ପରଫେକ୍ଟ ଭାବେ କାର୍ଯ୍ୟକାରୀ କରିପାରିଲା, ସେ କ'ଣ ଆଉ 365 ଦିନ ତା କାର୍ଯ୍ୟ ଭଲସେ କରିପାରିବନି? ପ୍ରକୃତ ୱିକ୍ ପଏଣ୍ଟ ତମର ଅଳସୁଆମୀ ମାନସିକତାର ଅଛି, ନା କି ତମ ପରିବେଶରେ, ନା କି ତମ ସଂକଳ୍ପରେ। ପ୍ରଥମେ ତମେ ତମର ଦୁର୍ବଳ ମାନସିକତା ଉପରେ ଜୟ କରିବାକୁ ପଡ଼ିବ। ତମ ନୂଆ ବର୍ଷର ସଂକଳ୍ପ ପ୍ରଥମେ ସବୁଦିନ 50% ତ କରିବାକୁ ଚେଷ୍ଟା କର। ତାପରେ ଧୀରେ ଧୀରେ 10% ଭାବେ ବଢ଼େଇ ଚାଲିବ। ତମେ ଦେଖିବ, ସପ୍ତାହେ ପରେ ତମେ ତମ ଟାର୍ଗେଟ୍ ଅନୁସାରେ ହିଁ କାର୍ଯ୍ୟ କରୁଥିବ ଏବଂ 3 ସପ୍ତାହରେ ଏହା କଣ୍ଟିନ୍ୟୁଅସଲି କଲା ପରେ ଏହା ତମ ହ୍ୟାବିଟ୍ରେ ପରିଣତ ହୋଇଯିବ। ଏଇଟା ମୁଁ ମୋ ନିଜ ତରଫରୁ କହୁନି, ଏହା ଅଲରେଡ଼ି ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ରିସର୍ଚ୍ଚରୁ ଜଣାପଡ଼ିଛି। ତମ ମନରେ ଯେତେବେଳେ ଟାର୍ଗେଟ୍ ଠାରୁ ଅଲଗା ଚିନ୍ତାଧାରା ଆସୁଛି, ତମେ ତାକୁ ଗୋଟିଏ ପେପରରେ ଲେଖିଦିଅ। ନହେଲେ ସେ ତମ ଚିନ୍ତାଧାରାକୁ ବିଚଳିତ କରି ପୁଣି ଦୁର୍ବଳ କରିଦେବ। ସବୁଦିନ ସକାଳୁ ଜଲ୍ଦି ଉଠିବା ପରେ ମୋବାଇଲ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ର ୟୁଜ୍ କରନ୍ତୁ ନାହିଁ। ପ୍ରଥମେ ନିଜ ନିତ୍ୟକର୍ମ ସାରି ଟିକେ ସୂର୍ଯ୍ୟଙ୍କ କିରଣ ନିକଟକୁ ଯାଆନ୍ତୁ ଆଉ ଆଖି ବନ୍ଦ କରି ତମ ଭିତରେ ଥିବା ଅସୀମ ଶକ୍ତିର ଅନୁଭବ କରନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କୁ ମୋଟିଭେଟେଡ଼୍ ଆଉ କନଫିଡେଣ୍ଟ ଫିଲ୍ ହେବ। ମୁଁ ଏଇଟା ଆଜି କହୁଛି ବୋଲି ଖାଲି ଆଜିକି କାଲି ମାନିଦେଲେ ହେବନି। ଏହାକୁ ଦୟାକରି ତୁମେ ସବୁଦିନ ମାନିକି ଦେଖ। ତମ ନିଜ ପାଇଁ ନହେଲେ ଆଟଲିଷ୍ଟ ତମ ବାପା ମାଆଙ୍କ ପାଇଁ ତ ମାନିନିଅ। ତମେ ସଫଳ ହେଲେ ତମର ଜୟ ଜୟକାର ସହିତ ତମ ବାପା ମାଆଙ୍କର ଖୁସିରେ ଛାତି କୁଣ୍ଢେମୋଟ ମଧ୍ୟ ହେବ। କ'ଣ ତମେ ଏ ଖୁସି ଚାହୁଁନ? ତମେ ଆଜି ଏ ଭିଡ଼ିଓ ଦେଖୁଛ ମାନେ ତମେ ନୂଆ ବର୍ଷ ଦିନ କିଛି ନା କିଛି ସଂକଳ୍ପ ନିଶ୍ଚିନ୍ତ କରିଥିବ ଆଉ ବର୍ତ୍ତମାନ ତମେ ସେସବୁ ଭୁଲିଯିବଣି। ମୁଁ ତୁମକୁ ଖାଲି ସେ ଶକ୍ତିଶାଳୀ ଆଉ ମୋଟିଭେଟିଭ୍ ଦିନକୁ ମନ ପକାଇ ଦେଉଛି। ବଡ଼ ଭାଇ, ସାଙ୍ଗ ୟା ଛୋଟ ଭାଇ ହିସାବରେ ମୁଁ ତୁମ ଭିତରେ ଥିବା ତୁମର ବେଷ୍ଟ ଭର୍ଜନ୍ ବା ଶକ୍ତିକୁ ବାହାରକୁ ଆଣିବା ପାଇଁ ଗୋଟେ ଛୋଟ ପ୍ରୟାସ କରୁଛି। ବାକି ତୁମ ସଫଳତା, ତୁମ ପରିଶ୍ରମ ସବୁ ତୁମ ହାତରେ। ଆଜିଠୁ, ମାନେ ବର୍ତ୍ତମାନଠୁ ଲାଗିପଡ଼ ତୁମ ଟାର୍ଗେଟ୍ ଆଉ ଗୋଲ୍ ଦିଗରେ। ଯେତେ ବି ମନ ଇଆଡ଼େ ସିଆଡ଼େ ହେଲେ ବି ତାକୁ ବୁଝେଇ ପୁଣି ତୁମ କାମରେ ଲଗାଅ। ଆମେମାନେ ତ ମଣିଷ, ରୋବୋଟ୍ ନୁହେଁ ନା। ମନ ତ ଟିକେ ଇଆଡ଼େ ସିଆଡ଼େ ହେବ, କିନ୍ତୁ ଟିକେ ଧ୍ୟାନ ବା ମେଡ଼ିଟେସନ୍ କରି ତାକୁ ମଧ୍ୟ ଆମେ କଣ୍ଟ୍ରୋଲ୍ କରିପାରିବା। ଆଉ ବାକି ଭଗବାନଙ୍କୁ ପ୍ରାର୍ଥନା କରି ନିଜ ସୁକର୍ମରେ ଲାଗିପଡ଼। ଯଦି ମୋର ଏହି ଭିଡ଼ିଓ ଦ୍ୱାରା ତୁମମାନଙ୍କର ମାଇଣ୍ଡ ଟିକେ ଚେଞ୍ଜ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କର କିଏ ସାଙ୍ଗ ବା ସମ୍ପର୍କୀୟଙ୍କର ଏହି ଭିଡ଼ିଓ ଦରକାର ଅଛି, ତାହେଲେ ତାଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଆଉ ଆଗକୁ ଏମିତି life changing, inspirational, motivation video Odia ଲାଙ୍ଗୁଏଜରେ ପାଇବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।